এই বড় বাবু କଣ କରୁଛୁ ଏଇ ମେଘରେ? ଏ ଡାଲି କରୁଛି ରେ ବାହାର ଡାଲି ଦେଶୀ ହର ଡାଲି। ଗ୍ୟାସ କାହିଁକି? ଗ୍ୟାସରେ କରିପାରୁନାହିଁ ବୋଲି ଏଇଟାରେ କରୁଛି ଚୁଲିରେ। ଚୁଲି ତ ମତେ ସୁବିଧା ଆଉ ଏତେ ରେଟରେ ଗ୍ୟାସ କେତେ ସାରିବି। ଆଉ ଏଇଟା କଣ ହାଣ୍ଡି ଏଇ ହାଣ୍ଡି ବସାଇଛି ଚାଉଳ ପକେଇକି ଭାତ ରାନ୍ଧିବୁ। ଆଉ ପିଠା କରିଛି, ଘୁଗୁନି କରିଛି, ଭଜା କରିଛି, ଡାଲି ଫୁଟେଇକି ଚିଙ୍ଗୁଡ଼ି ଭାଜିବି। ଆଉ କଣ କରିବି? ଆଉ ଆଉ ଦାଦା ବିଲକୁ ଯାଇଛନ୍ତି। ଜହ୍ନି ଭେଣ୍ଡି ଆଣିବେ, ବରଗୁଡ଼ି ଆଣିବେ। ଥରେ ଆଇଥିଲେ ଘରକୁ। ଆଇଥିଲେ ପୁଣି ଯାଇଛନ୍ତି ମେଘ ଛାଡ଼ିଲାଠୁ ଟିକେ ଆଉ। ନହେଲେ କିଏ ନେଇଯିବ ଚୋରି କରିକି ଆଉ। ଏଇ ବାତ୍ୟାରେ ନେଇଯିବ। ଆଉ